আজি অগস্ট 30 তারিখ ভাদ্র 14 দিন বুধবার নক্ষত্র জ্যেষ্ঠা চন্দ্র বিছা রাশি বৃষ মিথুন কর্কট কন্যা তুলা বিছা মকর কুম্ভ ও মীন রাশি চন্দ্রশুদ্ধি আজ রাশিফল মেষ কর্মক্ষেত্রে সমস্যা দেখা দেব বাণিজ্যের উত্তম আয় হব মহিলা মানে দুশ্চিন্তার রহবে কার্যের কিছুটা বাধাবিঘ্ন দেখা দেইপারে গৃহকু নেই চিন্তিত রহবে মহিলা মানে স্বাস্থ্য সমস্যার পড়িপারন্তি পরিবহন শিল্প ও বাণিজ্যের প্রতিবন্ধক রহব মিথুন সমাজের প্রতিষ্ঠিত হবে কর্মক্ষেত্রে উন্নতি করবে প্রশাসনিক ও রাজনীতিতে লোকপ্রিয়তা বৃদ্ধি পাইব কর্কট দেহ ও মন ভাল রহব কিছুটা আর্থিক পরিবর্তন আসিপারে মহিলা মানে চলচঞ্চল রহবে পরিবহন ও বাণিজ্য লাভজনক রহব সিংহ কর্মক্ষেত্রে আয় ভাল রহব মহিলা মানে আদর সম্মান পাইবে শিক্ষার্থী সফল হবে পরিবহন শিল্প ও বাণিজ্যের লাভজনক রহবে কন্যা কর্মক্ষেত্রে সম্মান মিলিব আর্থিক অভাব দেখা দেব মহিলা মানে আত্মনির্ভরশীল হবে বাণিজ্যের সামান্য লাভ হব তুলা কোণী কার্যক নিয়ে চিন্তিত রহবে মহিলা মানে রক্ষণশীল হবে চাকরির শুভফল পাইবে পরিবহন ও বাণিজ্যের লাভ মিলিব বিছা কর্মক্ষেত্রে সুখ সম্মান মিলিব উভয় প্রেম এবং দাম্পত্য সুমধুর রহব মহিলা মানে সম্মান পাইবে পরিবহন শিল্প ও বাণিজ্যের মন মুতাবক ফল মিলিব ধনু দিনটি সম্মান প্রাপ্তি এবং সুখ ভিতরে কটিব উভয় প্রেম ও দাম্পত্যের উত্তম বুঝামণা রহব মান মর্যাদা প্রাপ্তি হব কলা বিজ্ঞান ও বাণিজ্যের উচ্চ ফল পাইবে মকর অসম্পূর্ণ কার্য সম্পূর্ণ হব সুখ সন্তোষ প্রাপ্তি যোগ অছি চাকরিরে সহযোগ পাইবে রাজনীতিরে লোক সম্পর্ক বৃদ্ধি পাইব কুম্ভ অযথা খরচান্ত ভিতরে গতি করবে দ্রব্যাদি হানি হইপারে মহিলা মানে বিরক্তি মনা হবে পরিবহন ও বাণিজ্যরে মন্থরতা রহব মীন কর্মক্ষেত্রে ব্যয়াধিক চিন্তার কারণ হইপারে কিছুটা সমস্যা রহিপারে রাজনীতিরে প্রতিদ্বন্দ্বিতা দেখা দেব পরিবহন ও বাণিজ্যরে মান্দা রহব নমশ্চন্ডিকায়ই কৃত্বা পরথান পরথান কুরু সদসি পুরো নিষ্কৃপাণাং নৃপাণাং সদ্যো দুঃশাসনেন স্মর বিবসতয়া কৃষ্ট চেলাঞ্চলায়াং আহ ব্রীড়া পীড়ার্ত নেত্রা তদরুণ চরণ ধ্যান বদ্ধাদরায়াং আহ পায়াত পঞ্চাল যায়া পট ঘটন পটু কৈটভারে প্রভাব কৈটভারে প্রভাব মন্ত্র মহিমা কার্যক্রমরে আপনকু স্বাগত মন্ত্র হেলে মানবর পরমা পারমার্থিক গুরু যে মন্ত্রর প্রভাবরে মনুষ্য ইহকাল এবং পরকালকু আলোকিত করি থাকে বেদ উদাত্ত কণ্ঠরে গান করিছন্তি ওং সতো মহান সদ গময় ওং তমসো মাং জ্যোতির গময় ওং মৃত্যুর মহাং অমৃতং গময় মনুষ্যকু মনুষ্যর জীবনকু অমৃতময় করিবারে মন্ত্র হেউছি এক অদ্বিতীয় আশ্রয়স্থলী তেণু হে মোর প্রিয় মনুষ্য আমর আর্য মনীষীগণ যে মার্গ যে পদ্ধতি অনুসরণ করে তাহা হি আমি অনুসরণ করিবা এপরি গোটিয়ে কামনা পূর্তি সুন্দর মন্ত্র অছন্তি তন্ত্র মন্ত্র ওং ঐং শ্রীং হ্রীং কামেশ্বর জ্যৈ নমঃ কামনা পূর্তি নিমিত্তং এই মন্ত্র কলে মনুষ্যর মনোবাঞ্ছিত ফল সিদ্ধি হুয়ে কামনা প্রাপ্তি হুয়ে বাসনা প্রাপ্তি হুয়ে বর্তমান করিবা কুণ্ডলী বিচার এই কুণ্ডলীটি পঠাইছন্তি
ଶ୍ରୀଯୁକ୍ତ ବିଶିକେଶନ ପଣ୍ଡା କଳାହାଣ୍ଡି ଜିଲ୍ଲାରୁ ଜାଣିବାକୁ ଚାହିଁଛନ୍ତି ଚାକିରି, ବିବାହ ଏବଂ ନିଜର ଭବିଷ୍ୟତ ବିଷୟରେ। ଆପଣଙ୍କର 7-3 ପୁନର୍ବସୁ ମିଥୁନ ରାଶି ନକ୍ଷତ୍ର ବୃଷ ଲଗ୍ନ 2 ଲଗ୍ନର ଦ୍ୱିତୀୟରେ ମିଥୁନ ରାଶିରେ ବୃହସ୍ପତି ଏବଂ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଏଠାରେ ଦୁର୍ଲଭ ଗୁରୁଚାନ୍ଦ୍ରି ଯୋଗ ସୃଷ୍ଟି ହୋଇଅଛି। ବୃହସ୍ପତି ଏବଂ ଚନ୍ଦ୍ର ପରସ୍ପର ମିତ୍ର ଗ୍ରହ ଏବଂ ଯୋଗକାରକ ହୋଇଥିବା ଯୋଗୁଁ ଆପଣ ପାଠ ପଢ଼ିବା କ୍ଷେତ୍ରରେ ନାହିଁ ନଥିବା ଜ୍ଞାନର ଅଧିକାରୀ ହେବେ। ଜଣେ ସ୍ଥିତପ୍ରଜ୍ଞ ବାଗ୍ମୀ, ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବିଦ୍ୱାନ ଆପଣ ହୋଇପାରିବେ। ଦେଶ ବିଦେଶରେ ଆପଣଙ୍କର ବିଦ୍ୟାର ମହିମା ପ୍ରଚାରିତ ଏବଂ ପ୍ରସାରିତ ହେବ। ସମାଜର ଅନେକ ଜ୍ଞାନୀମାନଙ୍କର ମଧ୍ୟରେ ଆପଣଙ୍କର ସ୍ଥାନ ଶୀର୍ଷ ସ୍ଥାନରେ ହିଁ ରହିବ। ଦ୍ୱିତୀୟ ଚନ୍ଦ୍ର ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ବୃହସ୍ପତି ମଧ୍ୟ ଧନସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ଚାକିରି ଆପଣ ଶୀଘ୍ରାତିଶୀଘ୍ର ପ୍ରାପ୍ତି ହେବେ ଏବଂ ଆପଣ ଗୋଟିଏ ବିଭାଗର ମୁଖ୍ୟ ରୂପରେ ଅଧିଷ୍ଠିତ ହେବେ। ଦେଖନ୍ତୁ, ଆପଣଙ୍କର ବିବାହ କର୍ମ ମଧ୍ୟ ଏକ ସୁନ୍ଦର ସ୍ଥାନରେ ଗୋଟିଏ ମନୋଜ୍ଞା ସୁଶ୍ରୀ ଏହିଭଳି ଏକ ସମ୍ଭ୍ରାନ୍ତ ବଂଶିଆ ଚାକିରି କରିଥିବା କନ୍ୟାର ସହ ଆପଣଙ୍କର ବିବାହୋତ୍ସବ ଅନୁଷ୍ଠିତ ହେବ। ଆପଣଙ୍କର ତୃତୀୟରେ କେତୁ ଏବଂ ନବମରେ ରାହୁ ଅବସ୍ଥାନ କରିଥିବା ଯୋଗୁଁ ଶଙ୍ଖଚୂଡ଼ କାଳ ସର୍ପ ଯୋଗ ଆପଣଙ୍କର କୁଣ୍ଡରୀରେ ପରିଲକ୍ଷିତ ହୁଏ। ନବମରେ ଏହି ଶଙ୍ଖଚୂଡ଼ କାଳ ସର୍ପ ଯୋଗୁଁ ଆପଣଙ୍କର ପ୍ରଗତିରେ ବେଳେବେଳେ ବାଧା ପ୍ରତିବନ୍ଧକ ସୃଷ୍ଟି ହେବ ଏବଂ ବେଳେବେଳେ ମଧ୍ୟ ଭୟଙ୍କର ପରିସ୍ଥିତିର ଆପଣ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଣୁ ଆପଣ ଶୀଘ୍ରାତିଶୀଘ୍ର ମହାକଲ୍ୟାଣ ବିଧିର ଆଶ୍ରୟ ନେଇ ଆପଣ ସମ୍ପୁଟ ଚଣ୍ଡୀ ପାଠ କରାଇବେ ଅଥବା ମହାରୁଦ୍ରାଭିଷେକ କରାଇବେ। ଏପରି କଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ଘଟିବ। ଦେଖନ୍ତୁ, ଆପଣଙ୍କର ନବମରେ ଶନି ଏବଂ ରାହୁ ଅବସ୍ଥାନ କରିଛନ୍ତି। କୁଣ୍ଡଳୀର ନବମ ଭାବରେ ମକରରେ ଶନି ଅଛନ୍ତି। ମକର ରାଶି ଶନିଙ୍କର ନିଜସ୍ୱ ରାଶି, ଏଣୁ ଏଠାରେ ଶନି କର୍ମ, ଭାଗ୍ୟ, ଧନର ପ୍ରବଳ ଉନ୍ନତି କରାଇବେ। ରାହୁ ନବମରେ ମକରରେ ମିତ୍ର ଗ୍ରହ ଶନିଙ୍କର ସହିତ ରହିଥିବା ଯୋଗୁଁ ସ୍ଥାୟୀ କର୍ମ ହେବ ପ୍ରାପ୍ତି ଏବଂ ଆପଣଙ୍କର କର୍ମମୟ ଜୀବନ, ବୈବାହିକ ଜୀବନ ମଧୁମୟ ଆନନ୍ଦମୟ ମଧ୍ୟ ହେବ। ଆପଣଙ୍କର ଦଶମରେ କୁମ୍ଭରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ପ୍ରାୟ ଶୁଭ ଏବଂ ଅଶୁଭ ଫଳ ଏଠାରେ ମଙ୍ଗଳ ଆପଣଙ୍କୁ ପ୍ରାପ୍ତି କରାଇବେ। ବେଳେବେଳେ ଆପଣ ରକ୍ତଗତ ରୋଗରେ ପୀଡ଼ିତ ହେବାର ସମ୍ଭାବନା ମଧ୍ୟ ରହିଅଛି। କିଛି ଅସ୍ଥାବର ସମ୍ପତ୍ତି ବିକ୍ରୟ କରିବାର ମଧ୍ୟ ଯୋଗ ଆପଣଙ୍କର ଅଛି। ଏଣୁ ଆପଣ ଓଂ ଗଙ୍ଗାରକାୟ ନମଃ ଏହି ମନ୍ତ୍ର କରିବେ ଏବଂ ମଙ୍ଗଳଙ୍କର ଇଷ୍ଟ ଦେବୀ ମାତା ବଗଳାମୁଖୀଙ୍କୁ ମଧ୍ୟ ଆପଣ ପୂଜା କଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର ଏକାଦଶରେ ଶୁକ୍ର ମୀନ ରାଶିରେ ନିଜସ୍ୱ ରାଶିରେ ଅବସ୍ଥାନ କରିଛନ୍ତି। ଏଠାରେ ଶୁକ୍ର ସିଂହ ସମପରାକ୍ରମୀ ଅଟନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନ ଅତ୍ୟନ୍ତ ଆନନ୍ଦରେ ଅତିବାହିତ ଏବଂ ଅନେକ ପୁତ୍ର କନ୍ୟାଙ୍କର ସହିତ ଏକ ଭରପୂର ପରିବାରରେ ଆପଣ ବସବାସ କରିବେ। ଆପଣଙ୍କର ଦ୍ୱାଦଶରେ ରବି
ମେଷ ରାଶିରେ ରହିଛନ୍ତି, ଦ୍ୱାଦଶ ଭାବରେ ରବି ବିଶେଷ ଫଳ ନଦେଲେ ମଧ୍ୟ ମେଷ ରାଶିରେ ରବି ଦଶ ଡିଗ୍ରୀରେ ଉଚ୍ଚ ଯୋଗୁଁ ଏଠାରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଅଛି। ଏହି ଯୋଗରେ ଆପଣ ପ୍ରଶାସନିକ କ୍ଷେତ୍ରରେ ନିରଙ୍କୁଶ ସାମ୍ରାଜ୍ୟ ବିସ୍ତାର କରିବେ ଏବଂ ସମାଜରେ ଜଣେ ପ୍ରତିଷ୍ଠିତ ରାଜନେତା ହିସାବରେ ଆପଣଙ୍କର ଖ୍ୟାତି ରହିବ। ଏହିଭଳି ଏକ ଉଚ୍ଚ ସର୍ବୋଚ୍ଚ ଭାଗ୍ୟଶାଳୀ କୋଷ୍ଠୀ ପ୍ରାୟ ଆପଣଙ୍କର ଏହି କୋଷ୍ଠୀ ଚନ୍ଦ୍ର ବୃହସ୍ପତି ଯୋଗ, ଶୁକ୍ର ଏକାଦଶ ଯୋଗ, ରବି ବୁଧ ଯୋଗ ଏବଂ ନବମରେ ଶନି ରାହୁ ଯୋଗ, ଏହିପରି ଗୁଡ଼ିଏ ଉତ୍ତମ ଯୋଗ ଆପଣଙ୍କର କୁଣ୍ଡଳୀରେ ରହିଅଛି। ଏଥିଯୋଗୁଁ ପ୍ରାୟ କୁଣ୍ଡଳୀଟି ଅଶୀ ଭାଗ ଶୁଭଦାୟିନୀ କୁଣ୍ଡଳୀ ଅଟେ। ଏହିପରି ସ୍ଥିତିରେ ଆପଣ ଭଗବାନ ଶିବଙ୍କର ଉପାସନା ବା ଜଗନ୍ନାଥଙ୍କର ଉପାସନା ଯଦି କରନ୍ତି ଅତିମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ଜାତକଟି ପଢ଼ାଇଛନ୍ତି ସୁରକୁମାର ଦାସ ଯାଜପୁର ଜିଲ୍ଲାରୁ। ଜାଣିବାକୁ ଚାହିଁଛନ୍ତି ପାଠ ଭାଗ୍ୟ ଏବଂ ବିବାହ ବିଷୟରେ ଶ୍ରୀଯୁକ୍ତ ଦାସ ମହୋଦୟ 13-6 ଆପଣଙ୍କର ରାଶି ନକ୍ଷତ୍ର ହସ୍ତା କନ୍ୟା ଏବଂ ବିଛା ଲଗ୍ନ ଆପଣଙ୍କର ଏକାଦଶରେ ରାହୁ ଏବଂ ପଞ୍ଚମରେ କେତୁ ଅବସ୍ଥାନ କରିଥିବା ଯୋଗୁଁ ମୀନ ରାଶିରେ ଆପଣଙ୍କର କୁଣ୍ଡଳୀରେ ବିଷଧର କାଳ ସର୍ପଦୋଷ ରହିଅଛି। ଏହି କାଳ ସର୍ପଦୋଷ ପ୍ରଭାବରେ ଆପଣଙ୍କର ଉଚ୍ଚସ୍ଥାନରେ ଥିବା ଗ୍ରହ ଗୁଡ଼ିକ ବଳହୀନ ହୋଇପଡ଼ିବେ ଏବଂ ଆପଣଙ୍କର ଶୁଭାଦି ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ପ୍ରତିବନ୍ଧକ ଭିତରେ ହିଁ ଗମନ କରିବ, ଆପଣଙ୍କର ପ୍ରଗତିର ପ୍ରତିରୋଧ ହେବ। ଏଣୁ ଆପଣ ଶୀଘ୍ରାତିଶୀଘ୍ର ମହାକଲ୍ୟାଣ ବିଧି ରଙ୍ଗ ଆଶ୍ରୟ ନେବେ। ଏହି ବିଷଧର କାଳ ସର୍ପଯୋଗ ଅନେକ କାଳ ସର୍ପଦୋଷ ଭିତରୁ ଗୋଟିଏ ଭୟାନକ କାଳ ସର୍ପଦୋଷ ଅଟେ। ଏହି ଦୋଷ ଯୋଗୁଁ ଆପଣ ଏହାର ପ୍ରତିକାର ସ୍ୱରୂପ ଶିବାଳୟରେ ମହାରୁଦ୍ରାଭିଷେକ କରାଇ ମହୋପଚାରରେ ଭଗବାନ ଶମ୍ଭୁଙ୍କୁ ପୂଜା କରାଇବେ, କ୍ଷୀରାଭିଷେକ କରାଇବେ, ନାଗଲାଗି କରାଇବେ, ରାହୁ କେତୁଙ୍କର ମନ୍ତ୍ର କରାଇବେ, ହବନ ମଧ୍ୟ କରାଇବେ। ଏପରି କଲେ ଆପଣଙ୍କୁ ମଙ୍ଗଳ ପ୍ରାପ୍ତି ହେବ। ଦେଖନ୍ତୁ ଆପଣଙ୍କର ଲଗ୍ନର ଦ୍ୱିତୀୟରେ ଧନସ୍ଥାନରେ ବୃହସ୍ପତି ଅବସ୍ଥାନ କରିଛନ୍ତି ରବିଙ୍କର ସହିତ। ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କର ପାଠ ଦିଗରେ ଆପଣ ଜଣେ ଯଶସ୍ୱୀ ପାଠୁଆ ନାମରେ ସମାଜରେ ପରିଚିତ ହେବେ। ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରତ୍ୟେକ ସୋପାନରେ ଆପଣଙ୍କର ଶୀର୍ଷ ସ୍ଥାନ ରହିବ ଏବଂ ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଆପଣ ବିଶେଷ ଆଗୁଆ ରହିବେ ସମାଜରେ। ଆପଣଙ୍କର ଭାଗ୍ୟର ବିକାଶ ଘଟିବ, ଆର୍ଥିକ କ୍ଷେତ୍ରରେ ବିଶେଷ ପ୍ରଗତି ଲାଭ କରିବେ, ବୈବାହିକ କ୍ଷେତ୍ର ମଧ୍ୟ ଆପଣଙ୍କର ଗୋଟିଏ ସମ୍ଭ୍ରାନ୍ତ ବଂଶିଆ କୁଳିନା ଭାଗ୍ୟବତୀ ସୁଶ୍ରୀ କନ୍ୟା ସହିତ ଆପଣଙ୍କର ବିବାହୋତ୍ସବ ସଂଘଟିତ ହେବ। ଦେଖନ୍ତୁ ଆପଣଙ୍କର ରବି ଦ୍ୱିତୀୟ ସ୍ଥାନ ରହିଥିବା ଯୋଗୁଁ ଆପଣଙ୍କର ବେଳେବେଳେ ମଧ୍ୟ ଭାଗ୍ୟରେ ବିପର୍ଯ୍ୟୟ ଘଟିବାର ସମ୍ଭାବନା ରହିବ। ଏଣୁ ଓଂ ରଂ ରବୟେ ନମଃ ଅଥବା ଘୃଣିସୂର୍ଯ୍ୟାଦିତ୍ୟାୟ ନମଃ ଏହି ମନ୍ତ୍ର ସହିତ ଆପଣ ମାତଙ୍ଗୀଙ୍କର ପୂଜା କରନ୍ତୁ, କଲେ ଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ ଆପଣଙ୍କର ତୃତୀୟ ସ୍ଥାନରେ ମଙ୍ଗଳ ଏବଂ ବୁଧ ଅବସ୍ଥାନ କରିଛନ୍ତି। ତୃତୀୟ ମଙ୍ଗଳ ଏବଂ ତୃତୀୟ ବୁଧ ଆପଣଙ୍କୁ ବିଶେଷ ଫଳଦାୟକ ନହେଲେ ମଧ୍ୟ
ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ତୃତୀୟସ୍ଥ ମଙ୍ଗଳ ମକର ରାଶିରେ ଅତି ଉତ୍ତମ ଫଳ ପ୍ରଦାନ କରିବାର ରହିବ। ମାତ୍ର ତୃତୀୟସ୍ଥ ବୁଧ ଆପଣଙ୍କୁ ନୀଚ ଫଳ ପ୍ରଦାନ କରିବେ। ମକର ମଙ୍ଗଳୀ ଯୋଗ ଆପଣଙ୍କର କୁଣ୍ଡଳୀରେ ପରିଲକ୍ଷିତ ହେଉଥିବା ଯୋଗୁଁ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେବେ। ଅନେକ ଭୂମି ବାଡ଼ି ଆପଣଙ୍କର କରାୟତ୍ତ ହେବ ସ୍ଥାବର ସମ୍ପତ୍ତି। ଦେଖନ୍ତୁ ଆପଣଙ୍କର ଚତୁର୍ଥରେ ଶନି ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି। ଚତୁର୍ଥରେ ଶନି ମନୁଷ୍ୟକୁ ବିଷମ ସଙ୍କଟ ମଧ୍ୟ ଦେଇ ଗତି କରିବାକୁ ପଡ଼େ। ଏଣୁ ଆପଣଙ୍କର ଏଗାର ଗୋଟି ଶନିବାରେ ବ୍ରତ ପାଳନ କରିବେ, ଉପବାସ କରିବେ। ଓଂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର, ନଚେତ୍ ଓଂ ସନ୍ନୋ ଦେବୀ ରଭିଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂଯୋରଭିଶ୍ରବନ୍ତୁ ନଃ। ଏହି ମନ୍ତ୍ର ଆପଣ କରିବେ। ଶନିଙ୍କର ଇଷ୍ଟଦେବୀ ଦକ୍ଷିଣକାଳୀଙ୍କର ମନ୍ତ୍ର କ୍ରିଂ ଦକ୍ଷିଣକାଳିକେ ସ୍ୱାହା ଏହି ମନ୍ତ୍ର କରନ୍ତୁ। ବରାହ ପୁରାଣୋକ୍ତ ଦଶରଥ ପୁରୋକ୍ତ ଶନିଶ୍ଚର ସ୍ତୋତ୍ର ପାଠ କରନ୍ତୁ, କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ ଆପଣଙ୍କର ଏକାଦଶରେ ରାହୁ ଏବଂ ଚନ୍ଦ୍ର ଆୟସ୍ଥାନରେ ଅବସ୍ଥାନ କରିଛନ୍ତି। ଏକାଦଶସ୍ଥ ରାହୁ ଶୁଭକାରକ, ମାତ୍ର ଚନ୍ଦ୍ରଯୁକ୍ତ ହେତୁ ପରସ୍ପର ବିରୁଦ୍ଧାଚାରୀ ଗ୍ରହ ଶତ୍ରୁଗ୍ରହ ଅଟନ୍ତି। ରାହୁ ଏବଂ ଚନ୍ଦ୍ର ପରସ୍ପର ଶତ୍ରୁ, ତେଣୁ ଏଠାରେ ଆପଣଙ୍କୁ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ହିଁ ପ୍ରାପ୍ତି ଘଟିବ। ଏଣୁ ଆପଣ ଅତ୍ୟନ୍ତ ସତର୍କତାର ସହ ରାହୁ ଏବଂ ଚନ୍ଦ୍ରଙ୍କର ତୁଷ୍ଟିକରଣ ନିମିତ୍ତ ମନ୍ତ୍ରୋପାସନା କରିବେ, କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ଜାତକଟି ପଠାଇଛନ୍ତି ନୟାଗଡ଼ ଜିଲ୍ଲାରୁ ଶ୍ରୀଯୁକ୍ତ ଆଶୀର୍ବାଦ ମିଶ୍ର। ମିଶ୍ର ମହୋଦୟ ଜାଣିବାକୁ ଚାହିଁଛନ୍ତି ତାଙ୍କର ସର୍ଭିସ୍ ଏବଂ ପାଠ ଏବଂ ବିବାହ ବିଦେଶ ଯାତ୍ରା ଏହିଭଳି କେତେ ଗୁଡ଼ିଏ ବିଷୟ ଜିଜ୍ଞାସା କରିଛନ୍ତି। ଦେଖନ୍ତୁ ଆପଣଙ୍କର ରାଶି ନକ୍ଷତ୍ର 27-12 ରେବତୀ ମୀନ ଏବଂ ବିଛା ଲଗ୍ନ। ଦେଖନ୍ତୁ ଆପଣଙ୍କର ଲଗ୍ନରେ ଶୁକ୍ର ଅବସ୍ଥାନ କରିଛନ୍ତି। ଲଗ୍ନରେ ଶୁକ୍ର ଅବସ୍ଥାନ କଲେ ପ୍ରାୟ ବିବାହଟି ଉତ୍ତମ ସ୍ଥାନରେ ହୋଇପାରିବ ନାହିଁ। ତେଣୁ ଆପଣ ଗୋଟିଏ ମଧ୍ୟମ ବର୍ଗର କନ୍ୟାଙ୍କର ସହିତ ଆପଣଙ୍କର ବିବାହ ହେବ। ଲଗ୍ନସ୍ଥ ଶୁକ୍ର ବିଶେଷତଃ ବିଛାରେ ରହିଥିବା ଯୋଗୁଁ ଆପଣଙ୍କୁ ମଧ୍ୟମ ଫଳ ପ୍ରାପ୍ତି ଯୋଗ ରହିଅଛି। ଏଣୁ ଆପଣ ଶୁକ୍ରବାରରେ ଉପବାସ କରନ୍ତୁ, ଶୁକ୍ରବାରରେ ବ୍ରତ ପାଳନ କରନ୍ତୁ। ଶୁକ୍ରଙ୍କର ତନ୍ତ୍ରମନ୍ତ୍ର ଓଂ ସୋଂ ଶୁକ୍ରାୟ ନମଃ ଏହି ମନ୍ତ୍ର ସହିତ ଶୁକ୍ରଙ୍କର ଇଷ୍ଟଦେବୀ ମାତା କମଳାଙ୍କୁ ଆପଣ ପୂଜା କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଦେଖନ୍ତୁ ଆପଣଙ୍କର ଦ୍ୱିତୀୟରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଦ୍ୱିତୀୟରେ ମଙ୍ଗଳ ଅବସ୍ଥାନ କଲେ ଜ୍ୟୋତିର୍ବିଦମାନଙ୍କ ମତରେ ଏହା ମଙ୍ଗଳ ଦୋଷ ଯୁକ୍ତ ଗୋଷ୍ଠୀ ଅଟେ। ଏଣୁ ମଙ୍ଗଳଙ୍କର ଦୋଷ ନିରାକରଣ ନିମିତ୍ତ ମଙ୍ଗଳବାରେ ଓଂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର ସହିତ ଆପଣ ମଙ୍ଗଳଙ୍କର ଇଷ୍ଟଦେବୀ ମାତା ବଗଳାମୁଖୀଙ୍କର ମନ୍ତ୍ର ମଧ୍ୟ କରିବେ। ଓଂ ହେଳିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କୀଳୟ ବୁଦ୍ଧିଂ ବିନାଶୟ ହେଳିଂ ଓଂ ସ୍ୱାହା ଏହି ମନ୍ତ୍ର ହଳଦୀ ଗଣ୍ଠି ମାଳାରେ ଜପ କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଦ୍ୱିତୀୟରେ ରାହୁ
ଆପଣଙ୍କୁ ନାହିଁ ନଥିବା ଫଳର ଅଧିକାରୀ କରାଇବେ। ରାହୁ ଦ୍ୱିତୀୟସ୍ଥ ରହିଲେ ମନୁଷ୍ୟକୁ ବିଦେଶ ଯୋଗ ଯିବାର ସମ୍ଭାବନା ରହିବ। ପାଠ କ୍ଷେତ୍ରରେ ମଧ୍ୟ ଆପଣ ବିଶେଷ ଉନ୍ନତି କରିବେ। ବୁଧ ମଧ୍ୟ ଆପଣଙ୍କୁ ଏଠାରେ ଉତ୍ତମ ଫଳ ପ୍ରଦାନ କରିବେ। ବିଶେଷତଃ ଉକ୍ତ ଗୋଷ୍ଠୀରେ ବୁଧାଦିତ୍ୟ ଯୋଗ ଥିବା ଯୋଗୁଁ ଆପଣ ପ୍ରଶାସନିକ କ୍ଷେତ୍ରରେ ନିଜର ଅଖଣ୍ଡ କ୍ଷମତା ବିସ୍ତାର କରିବାରେ ସହାୟକ ହେବେ। ବୁଧାଦିତ୍ୟ ଯୋଗରେ ମନୁଷ୍ୟର ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଶେଷ ଉନ୍ନତି ପରିଲକ୍ଷିତ ହୁଏ। ଆପଣଙ୍କର ତୃତୀୟସ୍ଥ ଶନି ମକର ରାଶିରେ ବିଶେଷ ଲାଭଦାୟକ ହେବେ। ଏକାଦଶେ ଚ ଷଷ୍ଠେ ଦଶମ ତୃତୀୟ ରତ୍ନ ଲାଭଂ ଚ ପଙ୍ଗୁ। ତୃତୀୟ ସ୍ଥାନରେ ପଙ୍ଗୁ ଯେ ଶନିଶ୍ଚରକ ଅବସ୍ଥାନ କରିଥିବା ଯୋଗୁଁ ଆର୍ଥିକ କ୍ଷେତ୍ରରେ ବିଶେଷ ଉନ୍ନତି କରିବେ। ଆର୍ଥିକ ପ୍ରଗତି, ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ, ଯଶସ୍ୱୀ ହେବେ ଏବଂ ଆପଣଙ୍କର ରାଜନୈତିକ କ୍ଷେତ୍ରରେ ମଧ୍ୟ ବିଶେଷ ଉନ୍ନତି ଲାଭ ହେବ। ଆପଣଙ୍କର ପଞ୍ଚମରେ ପୁତ୍ର ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି ମୀନ ରାଶିରେ। ପଞ୍ଚମସ୍ଥ ଚନ୍ଦ୍ର ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ବିଶେଷତଃ ମୀନ ଚନ୍ଦ୍ର ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଆପଣ ଗୋଟିଏ ସୁନ୍ଦର ସୌଧ ନିର୍ମାଣ କରିବେ, ଅନେକ ଯାନବାହନ କରିବେ, ସୌଭାଗ୍ୟ ଫଳ ପ୍ରାପ୍ତି ଯୋଗ ଅଛି। ପୁତ୍ର ଏବଂ କନ୍ୟା ଗୃହରେ ଉତ୍ପତ୍ତି ହେବେ। ଏକ ସୁନ୍ଦରୀ ତରୁଣୀ ସହ ଆପଣଙ୍କର ପାଣି ପୀଡ଼ନ ହେବ। ଦେଖନ୍ତୁ ଆପଣଙ୍କର ଦଶମରେ ବୃହସ୍ପତି ଅବସ୍ଥାନ କରିଛନ୍ତି କର୍ମସ୍ଥାନରେ। ଦଶମରେ କର୍ମସ୍ଥାନରେ ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କର କର୍ମସ୍ଥାନଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିରଙ୍କୁଶ ଭାବରେ, ନିରବଚ୍ଛିନ୍ନ ଭାବରେ ଅତ୍ୟନ୍ତ ମଙ୍ଗଳ ଏବଂ ଯଶସ୍ୱୀ ସ୍ଥାନ ଅଧିକାର କରି ଆପଣ ନିଜର କର୍ମ ନିର୍ବାହ କରିବେ। ଆପଣଙ୍କର କୁଣ୍ଡଳୀରେ ଲଗ୍ନରେ ଶୁକ୍ର, ଦ୍ୱିତୀୟରେ ରବି ବୁଧ, ମଙ୍ଗଳ ରାହୁ ଏବଂ ତୃତୀୟରେ ଶନି, ପଞ୍ଚମରେ ଚନ୍ଦ୍ର, ଦଶମରେ ବୃହସ୍ପତି ଏମାନେ ଶୁଭ ଫଳ ପ୍ରଦାନ କରିବେ। କେବଳ ଲଗ୍ନରେ ଶୁକ୍ର ଏବଂ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ମହାକଲ୍ୟାଣ ବିଧି ରଙ୍ଗାଶ୍ରୟ ନେଲେ ଆପଣଙ୍କୁ ଶୀଘ୍ରାତିଶୀଘ୍ର ଶୁଭ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନିଜର ଭାଗ୍ୟ ଏବଂ ଭବିଷ୍ୟତ ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ନିଜର କୁଣ୍ଡଳୀ ପଠାଇବେ। ଆମ ଠିକଣା ମନ୍ତ୍ର ମହିମା, ଇଟିଭି ନ୍ୟୁଜ୍ ଓଡ଼ିଆ, ପ୍ଲଟ୍ ନମ୍ବର 432 ଲୁଇସ୍ ରୋଡ଼, ଭୁବନେଶ୍ୱର। ହ୍ୱାଟ୍ସଆପ୍ ନମ୍ବର ହେଲା 7077730192। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।